ବେଗି ବେଗି ଆରେ ବସନ୍ତ କାଳେ ଫଗୁ ହୋଇଯିବ ଶେଷ କାଳେ ଫଗୁ ହୋଇଯିବ ଶେଷ ବେଗି ବେଗି ଆରେ ବସନ୍ତ କାଳେ ଫଗୁ ହୋଇଯିବ ଶେଷ କାଳେ ଫଗୁ ହୋଇଯିବ ଶେଷ ଫଗୁଣ ଆସିଛି ଖୁସି ତ ଆଣିଛି ଆଜି ଘରେ ଘରେ ଖାଲି ହସ ଆଜି ଘରେ ଘରେ ଖାଲି ହସ ବେଗି ବେଗି ଆରେ ବସନ୍ତ କାଳେ ଫଗୁ ହୋଇଯିବ ଶେଷ କାଳେ ଫଗୁ ହୋଇଯିବ ଶେଷ ଝରିବ ଟୋପା ଟୋପା ହୃଦୟର ଅଛି ଯେତେ ବ୍ୟଥା ବସନ୍ତ ମଳଏ ଧୋଇଯିବ ଏ ତ ବଡ଼ ବିଚିତ୍ର କଥା କାକର ଝରିବ ଟୋପା ଟୋପା ହୃଦୟରେ ଯେତେ ଅଛି ବ୍ୟଥା ବସନ୍ତ ମଳଏ ଧୋଇଯିବ ଏ ତ ବଡ଼ ବିଚିତ୍ର କଥା ଫଗୁଣରେ ଫଗୁ ଖେଳେ କୃଷ୍ଣ ସଙ୍ଗେ ରାଧା ଫଗୁଣରେ ଫଗୁ ଖେଳେ କୃଷ୍ଣ ସଙ୍ଗେ ରାଧା ପଳାଶ କୁସୁମ ଦିଶେ କେଡ଼େ ମନଲୋଭା ଫଗୁଣରେ ଫଗୁ ଖେଳେ କୃଷ୍ଣ ସଙ୍ଗେ ରାଧା ପଳାଶ କୁସୁମ ଦିଶେ କେଡ଼େ ମନଲୋଭା କେଡ଼େ ମନଲୋଭା ତୋ ଆଗମନେ ଏ ଧରା ଦାମେ ତୋ ଆଗମନେ ଏ ଧରା ଧାମେ ସତେ ବଢ଼ିଯିବଟି ଶୋଭା ସତେ ବଢ଼ିଯିବଟି ଶୋଭା ବେଗି ବେଗି ଆରେ ବସନ୍ତ କାଳେ ଫଗୁ ହୋଇଯିବ ଶେଷ କାଳେ ଫଗୁ ହୋଇଯିବ ଶେଷ କାଳେ ଫଗୁ ହୋଇଯିବ ଶେଷ ଶୀତକୁ ଦେଇ ବିଦାୟ ଆସିବ ହୁଇ ସଦୟ ଶୀତକୁ ଦେଇ ବିଦାୟ ଆସିବ ହୁଇ ସଦୟ ଆମ୍ର ବୃକ୍ଷେ ଆଣି ବକୁଳ କାନନେ ଫୁଟାଇବ ଫୁଲ କାନନେ ଫୁଟାଇବ ଫୁଲ କୋକିଳର କୁହୁତାନ ଗୁଞ୍ଜରିବ କର୍ଣ୍ଣେ କଅଁଳ ଗଛ ପଲ୍ଲବେ ମଧୁମକ୍ଷୀ ଭ୍ରମେ କୋକିଳର କୁହୁତାନ ଗୁଞ୍ଜରିବ କର୍ଣ୍ଣେ କଅଁଳ ଗଛ ପଲ୍ଲବେ ମଧୁମକ୍ଷୀ ଭ୍ରମେ ଦେଖିଲେ ତୋତେ ଲାଗିବ ଖୁସି ଦେଖିଲେ ତୋତେ ଲାଗିବ ଖୁସି ତୁ ଚିରବାନ୍ଧବ ଆମର ତୁ ଚିରବାନ୍ଧବ ଆମର ବେଗି ବେଗି ଆରେ ବସନ୍ତ କାଳେ ଫଗୁ ହୋଇଯିବ ଶେଷ କାଳେ ଫଗୁ ହୋଇଯିବ ଶେଷ